ଇନ୍ଦିରାବାସ ଆବାସ ଯୋଜନା ନିୟମରେ ପ୍ରତ୍ୟେକ ଗାଁରେ ଛୋଟ ଗାଁ ମାନଙ୍କୁ ଚାରିଟା ପାଞ୍ଚଟା ଦଶଟା ବାରଟା ମିଳୁଛି ଆଜ୍ଞା। ମାତ୍ର ଖଡ଼ଗପୁର ଗାଁରେ 200 ପରିବାର ଅଛି, କାହାକୁ ମିଳିବା ପାଇଁ ଖାତା ଦେଉଛନ୍ତି କି କଣ କରୁଛନ୍ତି କି? 5 ବର୍ଷ ଚାଲିଯାଉଛି ମାତ୍ର ଇନ୍ଦିରାବାସର ନାହିଁ କି ଆବାସ ଯୋଜନାର ନାହିଁ କି ବିଜୁ ପକର ନାହିଁ, କିଛି ନାହିଁ। ଉପାନ୍ତ ଇଲାକାରେ ଅପହଞ୍ଚ ସରକାରୀ ଯୋଜନା। ଦୀର୍ଘ ବର୍ଷ ଧରି ଆବାସ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବାରମ୍ବାର ଅଭିଯୋଗ ପରେ ବି ଗୁହାରୀ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ଦୁର୍ଗମ ଅଞ୍ଚଳ ଆଦିବାସୀଙ୍କ ପାଇଁ ଆଜି ବି ସ୍ୱପ୍ନ ପାଲଟିଛି ସରକାରୀ ଆବାସ ଯୋଜନା। ଘର ଖଣ୍ଡିଏ ଅଭାବରୁ ଭଙ୍ଗା ଝାଟିମାଟି ଘରେ ଦିନ କାଟୁଛନ୍ତି ଶହ ଶହ ଗରିବ ଆଦିବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖଡ଼ଗପୁର ଗ୍ରାମରେ ଦେଖିବାକୁ ମିଳିଛି ଆବାସ ଯୋଜନାର ଏଭଳି ବିକଳ ଚିତ୍ର। ପ୍ରାୟ 200ରୁ ଅଧିକ ଆଦିବାସୀ ପରିବାର ଏଠାରେ ବସବାସ କରୁଥିବା ବେଳେ ଏହି ଗାଁ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଯୋଜନା। ଫଳରେ ବର୍ଷକ 12 ମାସ ଯାକ ବିଶେଷ କରି ବର୍ଷା ଦିନରେ ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ଶହ ଶହ ଗରିବ ଆଦିବାସୀ। ଆଜ୍ଞା, ଆମେ ସରକାରକେ ଲେଖି ଲେଖି ଥାକଲୁନି ଆବାସ ଯୋଜନାକେ। ଏବେକା ଆମେ 200 ପରିବାର, ଆମର ଗାଁ 200 ଘର ଅଛେ, ଗୋଟେ ମିଶା ଲାଗୁ କରତ ନାହିଁ ଆଜ୍ଞା। କେତେ ଲଢ଼ିଲେ ମିଶା ନାହିଁ ଏକା ବୋଲାଇନି ଆମର ଘର ମନ ଆଜ୍ଞା। ଏବେ ଦେଖ ଖାଲି ମାଟି ଘର ମନ ସେ ଅଛେ, ସେ ମାଟି ଘର ମନକେ ଅଲ ଭାଲ ଫାନି ଫୁନା ଆଇଲା ହେଲେ ବଡ଼ କୁନା ଅଧରି ସେ ଦେଇଯିବେ। ସେମିତି ଅଛୁ ଆମେ, ତହସିଲଦାର କେ କହିଲେ ନାହିଁ, ବ୍ଲକ ବିଡିଓ କେ କହିଲେ ନାହିଁ, କି ପଞ୍ଚାୟତ କେ ସେ ପିଓ କେ କହିଲେ ମିଶା ନାହିଁ। ଇନ୍ଦିରାବାସ ଆବାସ ଯୋଜନା ନିୟମରେ ପ୍ରତ୍ୟେକ ଗାଁରେ ଛୋଟ ଗାଁ ମାନଙ୍କୁ ଚାରିଟା ପାଞ୍ଚଟା ଦଶଟା ବାରଟା ମିଳୁଛି ଆଜ୍ଞା। ମାତ୍ର ଖଡ଼ଗପୁର ଗାଁରେ 200 ପରିବାର ଅଛି, କାହାକୁ ମିଳିବା ପାଇଁ ଖାତା ଦେଉଛନ୍ତି କି କଣ କରୁଛନ୍ତି କି? 5 ବର୍ଷ ଚାଲିଯାଉଛି ମାତ୍ର ଇନ୍ଦିରାବାସର ନାହିଁ କି ଆବାସ ଯୋଜନାର ନାହିଁ କି ବିଜୁ ପକର ନାହିଁ, କିଛି ନାହିଁ। ଅଭିଯୋଗ କରିବାଟା ଗୋଟେ 10 ବର୍ଷ ହେଇଗଲାଣି ଅଭିଯୋଗ କରୁଛନ୍ତି, ମାତ୍ର ମିଳିବାଟା ସୁଚା। କୁହନ୍ତୁ ନା ଆଜ୍ଞା, କେତେ ଅଭିଯୋଗ କରିବା, କେତେ ଅଭିଯୋଗ କରି କରି ବିଡ଼ିଓକୁ କହିଲେ ନାହିଁ, ତହସିଲଦାର କହିଲେ ନାହିଁ, ହଁ କହୁଛନ୍ତି ମାତ୍ର କରିବାଟା ନାହିଁ। ଏଭଳି ସ୍ଥିତିରେ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ବି ମିଳୁନି ସୁଫଳ। ଗୋଟିଏ ପଟେ ବିଭିନ୍ନ ଯୋଜନା ସହରରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିବା ସରକାର ଡିଣ୍ଡିମ ପିଟୁଛନ୍ତି, ଆଉ ମୁଣ୍ଡ ଉପରେ ପକ୍କା ଘର, ବନ୍ୟାବାତ୍ୟାକୁ ନାହିଁ ଡରର ନାରା ଦେଉଛନ୍ତି। ତେବେ ଖାଲି ନନ୍ଦପୁର ବ୍ଲକ ଖଡ଼ଗପୁରର ଏ ଦୃଶ୍ୟ ନୁହେଁ, ରାଜ୍ୟବ୍ୟାପୀ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ଯାହା ରାଜ୍ୟ ସରକାରଙ୍କ ଆବାସ ବାସ୍ତବତାକୁ ପଦାରେ ପକାଇଛି। ଆମ ଗାଁରେ 200 ପରିବାର ବସବାସ କରନ୍ତି ଏବଂ 200 ପରିବାର ବାରମ୍ବାର ପୋଲିସ ସଭା ବା ଗ୍ରାମସଭାରେ ଉପସ୍ଥାପନ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ଏଠି କୌଣସି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର କି କୌଣସି ଛାତ ଘର ଆଜି ପର୍ଯ୍ୟନ୍ତ ଏଠି କୌଣସି ଲୋକ ପାଇବାରେ ବଞ୍ଚିତ ହେଉଛନ୍ତି। କାରଣ କ'ଣ, ଆମେ ଏତେ ଅଭିଯୋଗ ବିଡ଼ିଓକୁ, କଲେକ୍ଟରକୁ, ତହସିଲଦାରକୁ ଏବଂ ସମସ୍ତଙ୍କୁ ଦେଲେ ବି ସେଟା କର୍ଣ୍ଣପାତରେ ନେଉନାହାନ୍ତି ବା ଅଭିଯୋଗର ବିଲକୁଲ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଗୋଟେ ଜିନିଷ, ଏଠି ଆମ ଗାଁରେ ଇଏ ବର୍ଷା ପାଣି ଯଦି ଆସେ ନିଜ ନିଜ ସେ ତାଙ୍କ ରୋଜଗାର ବଳରେ ଟିକେ ଟାଇଲ ଘର କରିଛନ୍ତି ଏବଂ ଆଜବେଷ୍ଟ ଘର କରିଛନ୍ତି, କିନ୍ତୁ ସେଟା ଯଦି ହୁଏତ ମାଟି କାନ୍ଥରେ ତିଆରି, ସେଟା ହୁଏତ ବେଶୀ ବର୍ଷା ହେଲେ ଭାଙ୍ଗିରୁଜି କରି ନଷ୍ଟ ହୋଇଯାଏ ଏବଂ ଭବିଷ୍ୟତରେ ବି ସେଟା ଆଘାତର ଦୁର୍ଘଟଣାର ଘଟଣା ଘଟିପାରେ। ତେଣୁ ଆମକୁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ 200 ପରିବାରକୁ ଯୋଗାଇବା ବ୍ୟବସ୍ଥା ବି କରାଯାଉ ଏବଂ ଏ ମାଧ୍ୟମରେ ଏବଂ ତା ସହିତ ଏ ଲୋକମାନଙ୍କର ରହିବା ପାଇଁ ଗୋଟେ ସୁବିଧା ସୁଯୋଗ ହୋଇପାରିବ ବୋଲି ମୋର ଆଶା। ତେବେ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଏହି ଆଦିବାସୀଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, କେବେ ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିବ, କେବେ ଶହ ଶହ ଗରିବ ଆଦିବାସୀଙ୍କ ମୁଣ୍ଡ ଉପରକୁ ଛାତ ଘର ମିଳିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।